ସୁଚିତ୍ରା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ କେକ୍ ବନେଇକି ଦେଖେଇବି। ଏହା କରିବା ବହୁତ ସହଜ, ଆପଣ ଏହାକୁ ଆରାମସେ ଘରେ କଡ଼େଇରେ ବନେଇ ପାରିବେ। ତାହେଲେ ଆସନ୍ତୁ ବନେଇବା ଆଜି ରେସିପି। କେକ୍ ବନେଇବା ପାଇଁ ଏ 3 କପ୍ ମଇଦା, 1 କପ୍ ଚିନି, 1.5 କପ୍ କ୍ଷୀର, 1 କପ୍ରୁ ଅଧା ହାଫ୍ କପ୍ ଆମର ତେଲ, ରିଫାଇନ୍ ତେଲ, ଆପଣ ଚାହିଁଲେ ବଟର୍ ବି ନେଇପାରିବେ। ଇଏ ମିଲ୍କମେଡ଼, ଇଏ ଆମର ଇନୋ, ଇଏ ଭାନିଲା ଏସେନ୍ସ, ଇଏ ବେକିଂ ପାଉଡ଼ର, ଇଏ ଆମର ଡ୍ରାଏ ଫ୍ରୁଟ୍, କାଜୁ, କିସମିସ୍, ଚେରି, ଟ୍ରୁଟି ଫ୍ରୁଟି। ଏବେ ଆମେ ବନେଇବା। ମଇଦାରେ ଚିନି ଦେଇଦେବା, ଚିନି ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିକି ବି ଦେଇପାରିବେ ପାଉଡ଼ର କରିକି। ତା'ପରେ ତେଲ, ମିଲ୍କମେଡ଼ ଦେଇଦେବା 2 ଚାମଚ, କ୍ଷୀର ଦେଇଦେବା, ଏହାକୁ ଆମେ ଭଲ ଭାବେ ମିଶାଇବା। ଏଥିରେ ବେକିଂ ପାଉଡ଼ର ପକାଇଦେବା, ଇନୋ ପକାଇଦେବା, ଭାନିଲା ଏସେନ୍ସ ଦେବା, ଦେବା 1/2 ଚାମଚର କମ୍, ବାସ୍ ଏତିକି। ତାକୁ ଭଲ ଭାବେ ମିଶାଇଦେବା। ଏଥିରେ ଆମେ ଡ୍ରାଏ ଫ୍ରୁଟ୍ ଦେଇଦେବା, ଏଥିରେ ଆମେ କିଛି ମଇଦା ମିଶାଇଦେବା, ମଇଦା ନ ମିଶାଇଲେ ସେସବୁ ଭିତରକୁ ପଶିଯିବ। ଏଥିରେ ଆମେ କିଛି ଦେବା, ଆଉ କିଛି ଉପରେ ସଜାଇବା। ତାକୁ ଆମେ ଏମିତି ଭଲ ଭାବେ ମିଶାଇ ଦେଇକିନା 5 ମିନିଟ୍ ପାଇଁ ଏମିତି ରଖିଦେବା। କେକ୍ ବନେଇବା ପାଇଁ ଆମେ ଏଥିରେ ଗୋଟେ ତେଲ ଦେଇଦେବା, ତେଲ ଏମିତି ଭଲ ଭାବେ ମାରିଦେଇ ସେଥିରେ ବଟର୍ ପେପର୍ ଦେବା, ଗ୍ୟାସ୍ ଅନ୍ କରି ଏଥିରେ ଲୁଣ ଦେଇଦେବା। ଏ ଲୁଣକୁ ମୁଁ ବହୁତ ଥର କେକ୍ ବନେଇଛି ଏଥିରେ, ସେଥିପାଇଁ ଲୁଣ କଲର୍ ଏମିତି ଦେଖାଯାଉଛି। ଆପଣ ଚାହିଁଲେ ଏଥିରେ ବାଲି ବି ଦେଇପାରିବେ। ଏଥିରେ କିଛି ଗୋଟେ ଷ୍ଟାଣ୍ଡ ଦେଇଦେବେ, ତମେ ଗିନାଟେ ବି ଓଲଟେଇକି ଦେଇପାରିବେ। ମୁଁ ଏ ଷ୍ଟାଣ୍ଡଟା ଦେଉଛି, ଏଇଟା ଗରମ ହେବା ଭିତରେ ଆମେ କେକ୍ ଢାଳିବା। ଲୁଣ ଗରମ ହେବା ଭିତରେ ଆମେ ଏହାକୁ ଢାଳିଦେବା ଏଥିରେ। ଏ ଆମର 5 ମିନିଟ୍ ହୋଇଗଲା, ଢାଳି ସାରିଲା ପରେ ତାକୁ ଏମିତି ଟିକେ ବାଡ଼େଇଦେବା, ତା ଭିତରେ ଯେମିତି କିଛି ଏୟାର ନ ରହିବ। ଏହାପରେ ଆମେ ଡ୍ରାଏ ଫ୍ରୁଟ୍ ସଜାଇ ଦେବା। ଏଠି ଲୁଣ ଗରମ ହୋଇଗଲାଣି, ଏହାକୁ ଆମେ ବସାଇଦେବା। ଏ 45 ମିନିଟ୍ ଯାଏଁ ବସିବ, ମିଡ଼ିୟମ୍ ଫ୍ଲେମ୍ରେ ତାକୁ ବସାଇବେ। 45 ମିନିଟ୍ ପରେ ତାକୁ ଦେଖିବା। ତାକୁ ଟୁଥପିନ୍ରେ ଏମିତି ପୁରେଇବା, ଦେଖିବା କିଛି ଲାଗୁନି, ଆମର କେକ୍ ହୋଇଯାଇଛି। ଯଦି ଆପଣଙ୍କର ନ ହୋଇଥିବ ତାହେଲେ ସିମ୍ରେ ଆଉ 10-15 ମିନିଟ୍ ଏମିତି ବସାଇଦେବେ। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା, ୟାକୁ ଥଣ୍ଡା ହେବା ପାଇଁ ବାହାରେ ରଖିଦେବା। ଏବେ ଆମର କେକ୍ ଥଣ୍ଡା ହୋଇଗଲାଣି, ଏହାକୁ ଆମେ ଛୁରୀ ସାହାଯ୍ୟରେ ଚାରିପଟା କେମିତି ଛଡ଼େଇଦେବା। ଛଡ଼େଇଦେଲେ ୟାପରେ ଗୋଟେ ଏମିତି ପ୍ଲେଟ୍ ଓଲଟେଇଦେବା, ତାକୁ ଆମେ ଏମିତି ଓଲଟେଇଦେବା, ତାକୁ ହାତରେ ଧୀରେ ଧୀରେ ଟିକେ ବାଡ଼େଇଦେବା। ଏ ଆମର ଉଠିଗଲା, ଆମେ ଯେଉଁ ବଟର୍ ପେପର୍
ଯେଉଁ ବଟଲ୍ ପେପର୍ ଦେଇଥିଲେ ତାକୁ ଆମେ ଛଡ଼େଇ ଦେବା। ପେପର୍ ଛଡ଼େଇ ଦେଲେ ତାକୁ ପ୍ଲେଟ୍ ସାହାଯ୍ୟରେ ସିଧା କରିଦେବା। ଏବେ ଆକୁ ଆମେ କାଟିବା। ଦେଖନ୍ତୁ କେତେ ସଫ୍ଟ ହେଇଛି, ପୁରା ସ୍ପଞ୍ଜି। ଏବେ ଆମର କେକ୍ ପ୍ରସ୍ତୁତ ହେଇଗଲା। ଆପଣ ଏହାକୁ ଘରେ ବନାନ୍ତୁ ଆଉ ଖାଆନ୍ତୁ। ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିବ ତାହେଲେ ମୋତେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।